ଆଉ ଗୋଟେ କଥା ବି ଫ୍ରେଣ୍ଡ ମାନେ ଆପଣମାନଙ୍କୁ କହୁଛି, ମୁଁ କେବେ ବି ଆପଣଙ୍କୁ କହିବିନି ଯେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଇଚ୍ଛା ହେଲେ ଆପଣ କଲେ ମୋତେ ଖୁସି ଲାଗିବ, ନ କଲେ ବି ମୋତେ ଖୁସି ଲାଗିବ। ମୁଁ ଜାଣିବି ତ ମୋ ଫ୍ରେଣ୍ଡ ମାନେ ମୋତେ ଦେଖୁଛନ୍ତି। ଦେଖନ୍ତୁ ଆପଣମାନଙ୍କୁ କହିଥିଲି ନା ଭିତରକୁ ଯିବି ଆଉ ଦେଖେଇବି ଭିତରର କ'ଣ ସବୁ ଅଛି ସବୁ। ଆପଣ ଦେଖନ୍ତୁ ୱାଓ ମୋମୋ, ଆଉ ତା ଭିତରେ ରେଷ୍ଟୁରାଣ୍ଟ ଅଛି। ଆଉ ଦେଖନ୍ତୁ ତା ଭିତରେ କେମିତି ଏତେ ଭଲ ଭଲ ସୁନ୍ଦର ବହୁତ ସଜା ବି ହେଇଛି। ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ତାର କେତେ MRP ରହୁଛି। ଦେଖନ୍ତୁ MRP କେତେ ଅଛି ଆପଣମାନଙ୍କୁ ଦେଖାଉଛି। ଚାର୍ଜ ଏଇଟା ସବୁ କିଛି ଏଇଠି ମେନୁ ତାଙ୍କର କ'ଣ କରିଛନ୍ତି ନା ତାଙ୍କର ସାମ୍ପୁଲ ରଖିଦେଇଛନ୍ତି। ଆଉ ଯଦି କାହାର ଯଦି ଡାଉଟ୍ ରହିଲେ ଏଇ ମେନୁଟାକୁ ଦେଖିବେ, ପ୍ଲସ୍ ଜାଣିପାରିବେ ଯେ କ'ଣ କେତେ ପଇସା ଅଛି ଆଉ କେତେ MRP ଅଛି। ସେଇ MRP ଦେଖିକି ଆଉ ପଚାରିବାକୁ ପଡ଼ିବନି, ବହୁତ ସହଜ ସୁବିଧା କରିଛନ୍ତି। ଆଉ ଆପଣମାନେ ଏଇ ଦେଖନ୍ତୁ ବୁଦ୍ଧଦେବ ପାଣି ଭିତରେ ଅଛନ୍ତି ଏଠି। ଆଉ ତାଙ୍କର ଆଜି ୱାଟରପୁଲଟା ବନ୍ଦ କରିଦେଇଛନ୍ତି, କାହିଁକି ନା କିଛି ଖରାପ ଥିବ ବୋଲି ବନ୍ଦ ଅଛି, ନହେଲେ ସେ ଦେଖିଥାନ୍ତେ। ସେ ବି ବହୁତ ବଢ଼ିଆ ଦେଖାଯାଉଥିଲେ। ଆଉ ଏଠି ବି ଦେଖନ୍ତୁ, ଏଠି ବି ୱାଟରପୁଲ୍ ଅଛି। ଆଉ ଏଠି ବି ଦେଖନ୍ତୁ କେମିତି ପାଣି ଭିତରେ ପୁରା ଲାଇଟ୍ ଜଳୁଛି, କେତେ ଡିଜାଇନ୍। ଆଉ ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଜାଗାଟା କେତେ ସୁନ୍ଦର ହେଇଥିବ। ଆଉ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ ଏ ଜାଗାର। ଏଠି ବି ଆହୁରି ବି ଗୋଟେ ଅଛି ୱାଟରପୁଲ୍, ଏଟା ବି ଭଲ ହେଇଛି। ଆଉ ତାଙ୍କ ପାଖରେ ଅଛି ଗୋଟିଏ ଆମର ଗଣେଶଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗଣେଶଙ୍କ ମୂର୍ତ୍ତି ଅଛି। ଭଲ ସେଠି ଦେଖାଯାଉନି, ଗ୍ରିଲ୍ଟା ଥିଲା ତ। ତାପରେ ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାଟା ପୁଣି ୱାଓ ମୋମୋ ପାଖରେ। ଆଉ ସେଠି ବି ସେମିତି ଆହୁରି ଗୋଟେ ସାଂଘାତିକ ଭିଉ ଅଛି। ଆପଣ ଦେଖିବେ ୱାଓ ମୋମୋରୁ ସିଧା ଗଲା ବେଳକୁ ଆପଣଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଦେଖିବେ ଗାଡ଼ି ପାର୍କିଂ ଥିବ। ସାମ୍ନାରେ ବି ଆପଣ ଦେଖିପାରିବେ, ଏଠି ବହୁତ ବଢ଼ିଆ ଜାଗା ଅଛି। ଆଉ ଦେଖନ୍ତୁ, ଆଉ ସେଠି ବି ଗୋଟେ ଭଲ ବାହାଘର ମଣ୍ଡପ ବି ଥିଲା ଏଇଠି। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଏଇଠି ବାହାଘର ମଣ୍ଡପଟା ବି ଅଛି। ଆଉ ମୁଁ ଏବେ ଯାଉଛି, ଯାଇକି ଦେଖୁଛି କେତେ ଭଲ ଜାଗାଟା ଅଛି। ମୋତେ ବୁଲିବାକୁ ଇଚ୍ଛା ହେଲା, ପଳେଇ ଆସିଲି ଆଡ଼କୁ ବୁଲିବାକୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।